ए कहानीटी ହେଉଛି स्वामी विवेकानंदଙ୍କର। ସେଇ ସ୍ୱାମୀ ବିବେକାନନ୍ଦ ଯାହାଙ୍କର ଭାରତବାସୀଙ୍କ ପ୍ରତି ଆହ୍ୱାନ ଥିଲା, ଉଠ ଜାଗ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ଥରେ ସ୍ୱାମୀଜୀ ଆମେରିକା ସହରର ଗୋଟିଏ ନଦୀବନ୍ଧରେ ଯାଉଥିଲେ। ସେ ଦେଖିଲେ କେତେ ଜଣ ଆମେରିକୀୟ ଯୁବକ ନଦୀ ପାଣିରେ ଭାସି ଯାଉଥିବା ଅଣ୍ଡା ଖୋଳକୁ ଲକ୍ଷ୍ୟ କରି ଗୁଳି ମାରୁଛନ୍ତି। କିନ୍ତୁ ସେମାନଙ୍କର ଲକ୍ଷ୍ୟ ଠିକ ନଥିବାରୁ ଗୁଳି ଅଣ୍ଡା ଖୋଳରେ ବାଜୁନାହିଁ। ସେମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଉଥିବା ଦେଖି ସ୍ୱାମୀଜୀ ଅଳ୍ପ ହସିଦେଲେ। ସ୍ୱାମୀଜୀଙ୍କୁ ହସିବାର ଦେଖି ଆମେରିକୀୟ ଯୁବକମାନେ ଭାବିଲେ ବୋଧହୁଏ ତାଙ୍କ ଅସଫଳତାକୁ ସ୍ୱାମୀଜୀ ଉପହାସ କରୁଛନ୍ତି। ତେଣୁ ସେମାନେ ରାଗିଗଲେ ଏବଂ କହିବାକୁ ଲାଗିଲେ ଯେ ଏହି ଲକ୍ଷ୍ୟଭେଦ କରିବା ଏତେ ସହଜ ନୁହେଁ। ସେମାନେ ସ୍ୱାମୀଜୀଙ୍କୁ ସେହି ଅଣ୍ଡା ଖୋଳଗୁଡ଼ିକୁ ଗୁଳି ମାରିବା ପାଇଁ ଆହ୍ୱାନ କଲେ। ସ୍ୱାମୀଜୀ ସେମାନଙ୍କ ପାଖରୁ ବନ୍ଧୁକ ନେଇ ଗୋଟିଏ ପରେ ଗୋଟିଏ ପ୍ରାୟ 12ଟି ଅଣ୍ଡା ଖୋଳକୁ ଗୁଳିବିଦ୍ଧ କଲେ। ଏହା ଦେଖି ଆମେରିକୀୟ ଯୁବକମାନେ ଭାବିଲେ ସ୍ୱାମୀଜୀ ନିଶ୍ଚିନ୍ତ କୌଣସି ଦକ୍ଷ ଲୋକ ଦ୍ୱାରା ପ୍ରଶିକ୍ଷିତ ହୋଇଥିବେ। ସ୍ୱାମୀଜୀ କିନ୍ତୁ କହିଲେ ଯେ ସେ ଏହା ପୂର୍ବରୁ କେବେ ହେଲେ ବନ୍ଧୁକ ଫୁଟାଇ ନାହାନ୍ତି। ମନର ଏକାଗ୍ରତା ହିଁ ତାଙ୍କ ସଫଳତାର କାରଣ। ଏ ଷ୍ଟୋରିଟିର ସାର ହେଉଛି ଯେ ଆପଣ ଯାହା ବି କରିବା ପାଇଁ ଅଥବା ଯେଉଁ ସଫଳତା ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ତାହା ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ମନର ଏକାଗ୍ରତା ହିଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ସ୍ୱାମୀଜୀଙ୍କ ମତରେ ଯେତେବେଳେ ଲକ୍ଷ୍ୟ ହାସଲ କରିବାଟା ତୁମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଜରୁରୀ ହୋଇଯିବ ଯେତିକି ଜରୁରୀ ନିଶ୍ୱାସ ନେବାଟା ହେଉଛି, ତେବେ ଜାଣିବ ଯେ ତୁମେ ତୁମ ଲକ୍ଷ୍ୟକୁ ନିଶ୍ଚିନ୍ତ ହାସଲ କରିପାରିବ। ଯାହା ଆପଣଙ୍କୁ ଶାରୀରିକ ଅବା ମାନସିକ ସ୍ତରରେ କମଜୋର କରୁଛି ସେ ସବୁକୁ ବିଷ ଭଳି ତ୍ୟାଗ କରିଦିଅନ୍ତୁ। ଆପଣଙ୍କୁ କେହି ପଢ଼େଇ ପାରିବେ ନାହିଁ ଯେତେ ଦିନ ଯାଏଁ ଆପଣ ନିଜେ ପଢ଼ିବାକୁ ଇଚ୍ଛା ନ କରିଛନ୍ତି। ଆପଣଙ୍କୁ ସବୁକିଛି ନିଜ ଭିତରୁ ହିଁ ଶିଖିବାକୁ ପଡ଼ିବ। ଆତ୍ମା ଏବଂ ସମୟ ଠାରୁ ଭଲ ଶିକ୍ଷକ ଆଉ କେହି ନାହାନ୍ତି। ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ, ସେ ଲକ୍ଷ୍ୟକୁ ନିଜ ଜୀବନ ବନେଇ ଦିଅନ୍ତୁ। ସେହି ଲକ୍ଷ୍ୟ ବିଷୟରେ ଭାବନ୍ତୁ ଏବଂ ସ୍ୱପ୍ନ ଦେଖନ୍ତୁ। ଦେଖିବେ ଦିନେ ନା ଦିନେ ସେ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ଯେତେବେଳେ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରୁଛନ୍ତି ସେତେବେଳେ ନିଜର ମନ ପ୍ରାଣକୁ ସେଇଥିରେ ଲଗେଇ ଦିଅନ୍ତୁ, ଯେମିତିକି ଆଉ ସବୁ ଭୁଲିଯିବେ। ମନ ଏବଂ ବିବେକର ଦ୍ୱନ୍ଦ୍ୱ ଭିତରେ ବିବେକର କଥା ଶୁଣନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କ ସାମ୍ନାରେ କିଛି ବି ସମସ୍ୟା ଆସୁନି, ସୁନିଶ୍ଚିନ୍ତ ହୋଇଯିବେ ଯେ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ପ୍ରତ୍ୟେକଟି କାମରେ 3ଟି ଅବସ୍ଥା ଦେଇ ଗତି କରିବାକୁ ହୁଏ। ପ୍ରଥମ ଉପହାସ ସହିବାକୁ ହୁଏ, ଦ୍ୱିତୀୟ ବିରୋଧ ସହିବାକୁ ପଡ଼େ, ତୃତୀୟ ଶେଷରେ ସ୍ୱୀକୃତି ମିଳେ। ଦିନ ରାତି ବ୍ରେନକୁ ଉଚ୍ଚ କୋଟିର ବିଚାରରେ ଭରନ୍ତୁ। ଦେଖିବେ ଯାହା ଫଳପ୍ରାପ୍ତି ହେବ ତାହା ନିଶ୍ଚିନ୍ତ ଭଲ ହେବ ଆଉ ଆପଣଙ୍କ ଭାବନା ଠାରୁ ଢେର ଗୁଣରେ ଭଲ ହେବ।